177 ଅଣଅନୁଦାନ ପ୍ରାପ୍ତ ହାଇସ୍କୁଲର ଧାରଣା ଯୋଗ୍ୟ ବିବେଚିତ ତଥା ଅନୁଦାନରୁ ବଞ୍ଚିତ ହେବାରୁ ଧାରଣା ଦିଆଯାଇଛି। ଅନୁଦାନ ଦାବିରେ ପିଏମ୍ଜିରେ ବିଧିସଙ୍ଗତ ଗଣଧାରଣା ଦିଆଯାଇଛି। 2013 ସରକାରଙ୍କ ଗାଇଡ୍ଲାଇନ୍କୁ ଏମାନେ ପୂରଣ କରୁଥିଲେ ମଧ୍ୟ ଅନୁଦାନ ମିଳିପାରିନାହିଁ। ସରକାର କେବଳ 399 ସ୍କୁଲକୁ ଅନୁଦାନ ଦେଇ ବାକି 177 ସ୍କୁଲକୁ ଏଥିରୁ ବଞ୍ଚିତ କରିଛନ୍ତି। ସରକାରୀ ନିୟମ ଥିଲା 3 ଏକର ଜାଗା, 50% ରେଜଲ୍ଟ ଓ ନିଜର ଘର ଓ 3 ଏକର ଜାଗା ଥିଲେ ମିଳିବ ଅନୁଦାନ। ଏସବୁ ଥାଇ ମଧ୍ୟ ଅନୁଦାନରୁ ବଞ୍ଚିତ ଏମାନେ। 2017 ଗଠିତ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ଏମାନେ ଆଜି ପର୍ଯ୍ୟନ୍ତ କିଛି ବି ପ୍ରତିଶ୍ରୁତି ପାଳନ ହୋଇନାହିଁ। ସେପଟେ ଅନୁଦାନର ଫାଇଲ ଗଡ଼ୁଛି ସଚିବାଳୟରେ। ବିଧାନସଭା ଆସିଲେ ଲୋୟର ପିଏମ୍ଜି ଲୋକାରଣ୍ୟ ହୁଏ, ବିଭିନ୍ନ ସଂଗଠନ ପକ୍ଷରୁ ଏଠି ପ୍ରତିବାଦ ଚାଲେ, କିନ୍ତୁ ଶିକ୍ଷକ ବା ଅଧ୍ୟାପକମାନେ ଏଠି ଅନେକବାର ଆନ୍ଦୋଳନ କରିଛନ୍ତି। କିନ୍ତୁ ଆମେ କହୁଛୁ 177 ସ୍କୁଲ କଥା ଯେ ସମ୍ପୂର୍ଣ୍ଣ ସରକାରୀ କ୍ରାଇଟେରିଆ ଭିତରେ ରହିଛି, ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ଯେଉଁ କ୍ରାଇଟେରିଆ ରହିଛି, ତାକୁ ଫୁଲଫିଲ୍ କରୁଛନ୍ତି। କିନ୍ତୁ ଏମାନଙ୍କ ଦାବିକୁ ସରକାର ଆଦୌ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇକି 177 ସ୍କୁଲର ଯେଉଁମାନେ ଅଛନ୍ତି, ଟିଚର ଅଛନ୍ତି, ସେମାନେ ଆଜି ରାଜରାସ୍ତାରେ ତାଙ୍କୁ ସମର୍ଥନ ମଧ୍ୟ ଉଷ୍ଠା କରିଛି। ଆମେ ଦେଖେଇବୁ ଗାନ୍ଧୀ ମାର୍ଗରେ ରହିଛି କିଭଳି ପରିବେଶ, ଏମାନେ ଆସିଛନ୍ତି ଏଠି ମଧ୍ୟ ପ୍ରତିବାଦ କରୁଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେ ଆପଣଙ୍କର କ୍ରାଇଟେରିଆ କ'ଣ ଥିଲା, ଆପଣ ଯେଉଁ ସରକାରୀ କ୍ରାଇଟେରିଆ ଥିଲା କ'ଣ ଥିଲା ଏବଂ କେଉଁଠି ଲାକୁଣା ରହୁଛି, ସରକାର ଆପଣଙ୍କ କଥା ଗ୍ରହଣ କରୁନାହାନ୍ତି? ଦେଖନ୍ତୁ, ଆମର 177 ସ୍କୁଲର ଯେଉଁ ଆମର ଟିଚରମାନେ 2124 ଜଣ ଟିଚର ରହିଛନ୍ତି, ତ ସେମାନେ 25 ବର୍ଷ ହେଲା ତାଙ୍କର ମାନେ ସମସ୍ତ ସମୟକୁ ତ୍ୟାଗ କରିକି ଆଜି କାମ କରି ଚାଲିଛନ୍ତି, ନିଃସ୍ୱାର୍ଥ ଭାବରେ କାମ କରି ଚାଲିଛନ୍ତି। ତ 2015 ମସିହାରେ ଯେଉଁ ସ୍କୁଲ ଯେତେବେଳେ ଗଭର୍ଣ୍ଣମେଣ୍ଟ ହେଲା, କିଛି ସ୍କୁଲ 399 ସ୍କୁଲ ଗଭର୍ଣ୍ଣମେଣ୍ଟ ହେଲା, ସେ ସମୟରେ ଏନରୋଲମେଣ୍ଟ ବାବଦକୁ ହେଉ ବା ଲ୍ୟାଣ୍ଡ ବାବଦକୁ ହେଉ ବା କିଛି ରେଜଲ୍ଟ ବାବଦକୁ ସ୍କୁଲ କଟିଯାଇଥିଲା। ମାତ୍ର ସେଇ ଯେଉଁ 2017 ମସିହାରେ ଯେଉଁ ଭେରିଫିକେସନ୍ ହେଲା, ସେଇ ସମୟ ପରଠାରୁ ସମସ୍ତେ ସ୍କୁଲ ତାଙ୍କର ଯେକୌଣସି ଲାକୁନା ଥିଲା ସମସ୍ତେ ଫୁଲଫିଲ୍ କରିସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କାହିଁକି ନିଦ ଭାଙ୍ଗୁନି? ଯେଉଁ 177 ସ୍କୁଲରେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଚାଲିଛନ୍ତି, ତ ସେମାନଙ୍କୁ କେଉଁ ସ୍ୱଚ୍ଛ ପ୍ରଶାସକଙ୍କର ଇଙ୍ଗିତରେ ଆଜି ରହିଯାଇଛି ଫାଇଲ ଭିତରେ ତାଙ୍କର ସମସ୍ତ ଜୀବନ କୁଣ୍ଡରେ କଟିଛି? ଯଦି ଆପଣ କହୁଛନ୍ତି ସବୁ ସରକାରୀ କ୍ରାଇଟେରିଆ ଭିତରେ ଆପଣଙ୍କର ରହିଛି, କେଉଁ ଗ୍ରାଉଣ୍ଡରେ କଟିଗଲା? 399 ମିଳିଗଲା, କିନ୍ତୁ କାହିଁକି କଟିଲା? ଆମର ସ୍କୁଲଟା 177କୁ ଗଭର୍ଣ୍ଣମେଣ୍ଟ ବାଛ ବିଚାର କରିକି ତାର କୌଣସି ବିଚାର କଲେନି, ତାଙ୍କର ଦେବା ମନୋଭାବ ନାହିଁ, ସେଇ ଦୃଷ୍ଟିରୁ କଟିଛି। କେତେଥର ଆଲୋଚନା ହେଇଛି ଯାହାଫଳରେ ବର୍ତ୍ତମାନ ଆଲୋଚନା ସଫଳ ହେବ? ବର୍ତ୍ତମାନ ଅନେକ ଥର ତ ଆଲୋଚନା ଭିତରକୁ ଯାଇଛି, 177 ଯେତେବେଳେ ଲେଫ୍ଟ ଆଉଟ୍ ହେଇଯାଇଛି, ତେବେ ଆମେମାନେ ତ ପାଉନାହାନ୍ତି, ଆମମାନଙ୍କ ପିଲାମାନେ ବି ବିଭିନ୍ନ ପ୍ରକାର ଅନୁଦାନ ଭିତରେ ରହିଯାଇଛନ୍ତି, ବିଭିନ୍ନ ପ୍ରକାର ଅସୁବିଧା ଭିତରେ ରହୁଛନ୍ତି, ଯେ କି ଆମମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମମାନଙ୍କ ଅନୁଦାନ ନାହିଁ। ଆମ ପିଲାମାନଙ୍କୁ ଯେମିତିକି ସରକାରୀ ସୁବିଧା, ଯେମିତିକି ସାଇକେଲ ହେଉ କି ବହିପତ୍ର, ସେ ସୁବିଧା ବି ବର୍ତ୍ତମାନ ପର୍ଯ୍ୟନ୍ତ ଦିଆହେଉନି। ଏମିତି ବାରମ୍ବାର ଆଲୋଚନା ହେଇଛି, 399 ଯେତେବେଳେ ପାଇଲା, ତାପରେ ଯେତେବେଳେ 17 ମସିହାରେ ଆମର ଭେରିଫିକେସନ୍ ସରିଗଲା, ତାପରେ ଆମକୁ ଅନୁଦାନ ମିଳିବ ଯେଉଁ ଆଶା ରଖାଯାଇଛି, ସେ ଆଶା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନି, ଯେଉଁଥିପାଇଁ ଆମମାନଙ୍କ ଭିତରେ ଯେଉଁ ଭୋକଟା ଯେଉଁ ରହିଛି, ଏଇ ଯେଉଁ ଶିକ୍ଷକ ଯେଉଁ ଅଛନ୍ତି, 2124 ଯେଉଁ ଶିକ୍ଷକ ଅଛନ୍ତି ବର୍ତ୍ତମାନ 177 ସ୍କୁଲର ଯେଉଁ ଲ୍ୟାପ୍ଟପ୍ ଦେଇକି ଅଛନ୍ତି, ସେମାନେ 25 ବର୍ଷ ହେଲା, ଦୀର୍ଘ 25 ବର୍ଷ ହେଲା ମାଗଣାରେ ଖଟି ଚାଲିଛନ୍ତି। ଆପଣମାନେ ନିଜେ ଚିନ୍ତା କରନ୍ତୁ ଯେ ଜଣେ ଶିକ୍ଷକ 25 ବର୍ଷ ମାଗଣାରେ ଯେତେବେଳେ ଖଟି ଚାଲିଛି, ଯେ ଆଉ କେତେ ଦିନ ସେ ଏମିତି ମାଗଣାରେ ଖଟି ଚାଲିବ? ସରକାରୀ ସ୍ତରରେ ଆଲୋଚନା ହେଉଛି, ବିଭାଗୀୟ ମନ୍ତ୍ରୀଙ୍କୁ, ବିଭାଗ ସଚିବଙ୍କୁ ଭେଟୁଥିଲେ, ଆପଣ କହିଥିଲେ ଆପଣଙ୍କୁ ସେ ଫୁଲଫିଲ୍ କରିବେ, ଲାକୁନା କେଉଁଠି ରହୁଛି? ଫୁଲଫିଲ୍ କରିବାର ଲାକୁନା ତ ଅନେକ କ୍ଷେତ୍ରରେ ରହୁଛି ବୋଲି ସେମାନେ ଦର୍ଶାଉଛନ୍ତି। ମୁଖ୍ୟତଃ ସେମାନେ ଅର୍ଥନୈତିକ ସ୍ୱଚ୍ଛଳତା ସରକାରଙ୍କର ନାହିଁ ବୋଲି ସେଇ ଆଳ ଦେଖେଇ ଖସି ଯାଉଛନ୍ତି। କିନ୍ତୁ ପ୍ରଥମ କଥା ହେଲା, ଆଜି ସମାଜର ଜାଗ୍ରତ ପରିସଦୃଶ ଆପଣମାନଙ୍କର ଗଣମାଧ୍ୟମ ଓଡ଼ିଶାର ଆଖିକୁ ଖୋଲି ଦେଇଛି। ସର୍ବନିମ୍ନ ସ୍ତରରେ ପଡ଼ି ରହିଥିବା ଗୋଟେ ପତିତ ଲୋକର ଦାବିକୁ ସରକାର ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କର ଭୂମିକା ପାଇଁ ମୁଁ ମୋର ହୃଦୟର ଅନନ୍ତ ଗହ୍ୱର ମଧ୍ୟରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଏଇ 177 ହାଇସ୍କୁଲ 31/3/2013 ମସିହା ସୁଦ୍ଧା ସରକାରଙ୍କର ନିର୍ଦ୍ଦିଷ୍ଟ ସମସ୍ତ ଯୋଗ୍ୟତାକୁ ଫୁଲଫିଲ୍ କରିପାରିନଥିବା କାରଣରୁ 2015 ମସିହା ସେପ୍ଟେମ୍ବର 24 ଅନୁଦାନରୁ ବାଦ ପଡ଼ିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବିଭାଗୀୟ ଶିକ୍ଷାମନ୍ତ୍ରୀ, ପୂର୍ବତନ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ ଦେଖା କରି ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେ ଏହାର ଯଥାର୍ଥତାକୁ ଉପଲବ୍ଧି କରିଥିଲେ। ଏଥିପାଇଁ ଉସ୍ତା ମଧ୍ୟ ସେତେବେଳେ ଆମକୁ ଯଥେଷ୍ଟ ସହଯୋଗ କରିଥିଲା, ମାତ୍ର ପରବର୍ତ୍ତୀ ସମୟରେ ଅନେକ ଚାପର ବଶବର୍ତ୍ତୀ ହୋଇ ସେମାନେ ଆମକୁ ଯେଉଁ ସହଯୋଗ ରଖିବା କଥା
से सहयोग रखि पार नई हजार सतर मसीहा अक्टोबर मस सतैश तारीख दिन आमर कटि जा विद्यालय गुड़ी पुनः भेरिफिकेशन करने सरकार गोटे चिठी कले सतैश दस दुई हजार सतर मसीह विद्यालय गुड़िकर भेरिफिकेशन कार्य डीओ लेवल रु डायरेक्टर लेवल पर्यटन चलला एवं चिठी नंबर चौतीस शून चार सतैश एक दुई हजार अठर डायरेक्टर सेकेंडरी एजुकेशन आमर समस्त दस्तावेज तलाखी होता समस्त दस्तावेज को सरकार निकट दाखल कले मात्र दुई हजार अठर जानुरी दुई हजार उन्नीस शेष हवा को बसला कोड़े छुईब तथा सरकार कुंभकर्ण निद्रा भांगा ना जो रिचेकिंग करा देखाला स्कूल सब क्राइटेरिया जो रही सब फुलफिल होता सब क्राइटेरिया आम फुलफिलमेंट करम गोटे सरकार गाइडलाइन थिला जे तेरह पूर्व पर जो मैंने गाइडलाइन के आसान पंदर सुधा दि जाए आम तापर भी फुलफिलमेंट कर सारी तेणु सरकार नीरव दृष्टा सारी तेणु आमर से आपण प्रति कृतज्ञता जोड़ू आपड़ जमी सरकार प्रति आमर ये निष्ठापरता ए साधुता ए आम जो स्वच्छलतापी केमी आप जत्न नहीं कि सरकार को यह विषय अवगत करातु भाव ओस्टा समर्थन करे अच्छा सेक्रेटरी अच्छा सर कौन रही है मोटामोटी प्रतिक्रिया जिते आप निजे शिक्षक आंदोलन सहित पूरा जड़ित जितने शिक्षक मैंने आपने ऐतिहासिक प्रतिवाद में सामिल होती कि कौटी लाकुना रही है प्रकृति में सरकार को बुझे पारना ना से बुझे पार ना नहीं प्रकृति में ये शहे सतस्तरी स्कूल सरकार गोटे बड़धरण अन्याय करनायटे हूँ यही दुई हजार तेरह मसीह सरकार गोटे अनुदान आईन नदी अनुदान गोटे आईन आणले जे जो विद्यालय चालीस पिला थे से विद्यालय अनुदान पाइब पांच एकर जगह थी से स्कूल अनुदान पाइब जिते बड़े सरकार अनुदान देले पंदर मसीह देते बड़े पंदर मसीह दौते रिचेकिंग कर दस एगार बार तार तो तेर चौदह पंद्रह जो देखा था तेल ये विद्यालय गुड़िकर क्राइटेरिया तेरह मसीह पर तेरह ठार समेत सजाग होती तेरह मसीह ठार चौदह मसीह पंद्रह मसीह पर्यटन से क्राइटेरिया फिलअप करती राज्य सरकार चतुरतार सहित पुणी पक्ष को फेरी जाइ दस एगार बार तीन वर्ष को देखिकी से क्राइटेरिया फेस कले जो सल्यूशन बाहर आप भाई कि सल्यूशन बाहर आम आलोचना बहुत रही है संपर्क में कहीं बात पड़ा बोली सरकार निजे भाविया दरकार सेम फुट्रे तीन सौ अनशत स्कूल है कहीं न दिगला आम अनुमान कर जे निश्चित भाव में एथेर कितनी चंचकता कर शिक्षक समाज गोटे यहाँ गोटे अपरिणामदर्शितार बोली आम भावु कारण तत्कालीन समय जी सी थे से विधि व्यवस्था को सब पूरण करते ये स्कूल भी से विधि व्यवस्था गठन कराइला ये मैंने समस्ते से भाई अपॉइंटमेंट पाई सब क्राइटेरिया फुलफिल था किंतु बड़ दुखर विषय जे शहे सतस्तरी स्कूल आज कि पचीस वर्ष होगा सेमती भोक उपास रोचरिक पिला कौन साहब सहयोग दि जाऊ बही दि जाऊ मध्यान भोजन दि जाऊ डिमांड पूरण न हुए कौन आगे भूमिका रही आमर एमती चलो धारणा चली रपर्यंत आम आमर दाबी पूरण न होती आम से धारणा बस रु नेट मोटामोटी शुणुते कि भाई प्रतिक्रिया रही है जिते बड़े शहे सतस्तरी स्कूल रही जहाँ रही नीति सरकारी नियम रही मैंने फुलफिल करु लाकुना कोर्ट रही गोटे कथा कहते सेपटे सरकारी पक्ष स्पष्ट उत्तर आसुनी कि आम आशावादी ये सरकार एम दाबी ग्रहण करूँ पचीस वर्ष है अनुदान वंचित होती जो कथा कहुच पांच एकर जगह कथा और चालीस स्टूडेंट कथा संपूर्ण भाव में क्राइटेरिया भितर रही दावी को तुरंत सरकार ग्रहण करना उचित दावी कर स्कूल शिक्षक मैंने भुवनेश्वर कैमेरा पर्सन प्रसन्न पात्र सीमंत चंद्र राय न्यूज़ मीडिया।